ତାପରେ କିଣାକିଣି କରିସାରିକି ଆମେ ସେଠି ଯେଉଁ ଖାଇବା ପାଇଁ, ଯେଉଁ ପ୍ରସାଦ ପାଇଁ ଯେଉଁ ଷ୍ଟୋର୍ ଥିଲା, ଆମେ ସେଠିକି ଆସିଯାଇଥିଲୁ, କାହିଁକିନା ଟିକେ ପ୍ରସାଦ ବି କିଣିବାର ଥିଲା। ଆଉ ସେଠି ସବୁ ବିନା ପିଆଜ ରସୁଣରେ ବନାଯାଏ, ସବୁ ଜିନିଷ ମିଳେ କିନ୍ତୁ ବିନା ପିଆଜ ରସୁଣରେ। ତାକୁ ଆଣିକି ତାପରେ ଆମେ ଏଠି ପ୍ରସାଦ ପାଇବାକୁ ଆସିଗଲୁ। ଏଠି ପ୍ରସାଦ ପାଇବା ପାଇଁ ବି ବହୁତ ଲାଇନ୍ ଥିଲା। ତ ସେଠି ପ୍ରସାଦ ପାଇକି ତାପରେ ଆମେ ଘରକୁ ଫେରି ଆସିଥିଲୁ। ଏଠି ମୁଁ କ'ଣ କ'ଣ ଆଣିଲି, ସେଇଟା ଆପଣମାନଙ୍କୁ ଦେଖାଉଛି। ଏଠି ମୁଁ ଇତର ଆଣିଲି ଠାକୁରଙ୍କ ପାଇଁ, ରୋଜ୍ ଫ୍ଲେଭର୍ ଆଉ ଚନ୍ଦନ ଫ୍ଲେଭର୍। କହନ୍ତି ଯେ ଗରମ ଦିନରେ ଠାକୁରଙ୍କୁ ସେଇଟା ଲଗେଇଲେ ଥଣ୍ଡା ରୁହେ। ଆଉ ଯେଉଁ ଆପଣମାନଙ୍କୁ ମୁଁ ଯେଉଁ କଟନ୍ ଡ୍ରେସ୍ ଦେଖେଇଥିଲି ଠାକୁରଙ୍କ ପାଇଁ, ମୋର 3 ଜଣ ଠାକୁର ଅଛନ୍ତି, ତ ସେଥିପାଇଁ ମୁଁ 3ଟା ଡ୍ରେସ୍ ଆଣିଛି ତାଙ୍କ ପାଇଁ। ଆଉ ସାଇଜ୍ ଅଲଗା ଅଲଗା, ସେଇ ହିସାବରେ ଆଣିଛି, ପିଓର କଟନ୍ର ଡ୍ରେସ୍। ଆଉ ତାପରେ ମୁଁ ଏଇଟା ଆଣିଥିଲି ତୁଳସୀ କଣ୍ଠି, କାହିଁକିନା ମୋ ତୁଳସୀ କଣ୍ଠି ଟିକେ ଖରାପ ହେଇଯାଇଥିଲା, ସରି, ତୁଳସୀ ମାଳି ଯେଉଁଟା ଜପ କରେ, ଆଉ ସେଇଟା ଆଣିଲି। ତାପରେ ଏଇଟା ଠାକୁରଙ୍କର ଯେଉଁ ପିନ୍ଧାଯାଏ କାନରେ ଆଉ ସେ ମାଂଟି ମଥାରେ ପିନ୍ଧିବା ପାଇଁ ଆଣିଲି। ଆଉ ସେତିକି। ତାପରେ ଏଇଟା ଗୋଟେ ଫ୍ରିଜ୍ ମ୍ୟାଗ୍ନେଟ୍, ମୋତେ ବହୁତ ଭଲ ଲାଗିଲା, ସେଇଟା ମୁଁ ଆଣିଲି। ରହିଲି, ଜୟ ଜଗନ୍ନାଥ।